ଗଲି ମନ୍ଦିର ଭିତରେ ଶିବ ପଞ୍ଚାକ୍ଷର ନାମ କାରଣ କଲିରେ ଏ ମଙ୍ଗଳା ବାଡ଼ି ଏବେ ଛାଡ଼ି ଯାଉଅଛୁ ମୋତେ ଚାଲିରେ ଶୁଣ ମଙ୍ଗଳା ବାଡ଼ି ଏ ଲାଉଥାଳ ଧରି ଗୋବିନ୍ଦ ବୁଲେ ରାତ ଦୁଆରେ ଭିକ୍ଷା ମୁଠେ ଦିଅ ଜନନୀ ଡାକେ ଉଚ୍ଚ ସ୍ୱରରେ ଏ ମାତାଙ୍କ ଦେଶ ପାଳିବୁ ଯୋଗୀରେ ସବୁ ଧରି ଦ୍ୱାରେ ଦ୍ୱାରେ ଭିକ୍ଷା ମାଗିବି ଲେଖା କର୍ମୟ ହରି ଏ ମୁକୁତା ଦେବ ଜନନୀ ସେ ତ ସଂସାରେ ସାର ସଞ୍ଜୀବନୀ ପୁରେ ଦେଖିଲା ଯାଇ ବାନ୍ଧିବ ତର 21 ବର୍ଷ ପରମାୟୁ ମୋର ଲେଖା ହୋଇଛି ଯୋଗୀ କରି ଦେବା ପାଇଁକି ମାତା ମନେ ବାନ୍ଧିଛି ସେହି ମାତା ପାଦ ତଳରେ ମୁଁ ଯେ କରେ ଜୁହାର